ତେବେ ବର୍ତ୍ତମାନ ଯେ ସୂଚନା ମିଳିଛି ବଢ଼ିବନି ବିଦ୍ୟୁତ୍ ଦର, ପୂର୍ବ ଦର ଅପରିବର୍ତ୍ତିତ ରଖିଲା OERC। ତେବେ ଏଥର ବଢ଼ିବନି ବିଜୁଳି ଦର, ତାରିଫ ଅର୍ଡର ଅପରିବର୍ତ୍ତିତ ରହିଲା ବୋଲି ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ତେବେ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା ଆଗରୁ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଏଥିସହିତ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି ତଳେ କମେଣ୍ଟ ବକ୍ସରେ ନିହାତି ଜଣାଇବା। ତେବେ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ଆଶ୍ୱସ୍ତି ମିଳିଛି, ବଢ଼ିବ ନାହିଁ ବିଦ୍ୟୁତ୍ ଦର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଆଜି ରାଜ୍ୟରେ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗ୍ରାହକ ଅନୁକୂଳ ପଦକ୍ଷେପ ଘୋଷଣା ହୋଇଛି। ବିଦ୍ୟୁତ୍ ଦର ନେଇ ଆଜି ପ୍ରେସ୍ ମିଟର କରିଛି ORC, ଯାହାଫଳରେ ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ ରହିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ମଧ୍ୟ ମିଳିବ। ଏହି ପ୍ରେସ୍ ମିଟରରେ କୁହାଯାଇଛି ପ୍ରିପେଡ୍ ବିଲ୍ ପେମେଣ୍ଟ କଲେ ମିଳିବ 4% ରିହାତି। ବିଜୁଳି ଦର ଅପରିବର୍ତ୍ତିତ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ଏପ୍ରିଲ 1 ତାରିଖରୁ ଏହି ଦର ଲାଗୁ କରାଯିବ। ଟାଟା ପାୱାର ବିଦ୍ୟୁତ୍ କିଣା ଅର୍ଥ ୟୁନିଟ୍ ପିଛା 320 ଟଙ୍କା 95 ପଇସାରୁ ବୃଦ୍ଧି ପାଇ 326 ଟଙ୍କା 91 ପଇସାରେ ପହଞ୍ଚିଛି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଆଜି ରାଜ୍ୟରେ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗ୍ରାହକ ଅନୁକୂଳ ପଦକ୍ଷେପ ଘୋଷଣା ହୋଇଛି। ବିଦ୍ୟୁତ୍ ଦର ନେଇ ଆଜି ପ୍ରେସ୍ ମିଟର କରିଛି ORC।